ମାସ୍କକୁ ନେଇ ନିର୍ମାଣ ହୋଇଛି ଏକ କ୍ଷୁଦ୍ର ଚଳଚ୍ଚିତ୍ର। ବ୍ରହ୍ମପୁରର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଡକ୍ଟର ଶ୍ବେତ କୁମାର ଦାସ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି। ଏହା ଆର୍ଜେଣ୍ଟିନା ଇମେଜ୍ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଛି। 2020ର ପିପୁଲ୍ ଚଏସ୍ ଆୱାର୍ଡ଼ ପାଇଛି ଫିଲ୍ମ ମାସ୍କ। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ତେବେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ଚଳଚ୍ଚିତ୍ରକୁ ଥରୁଟିଏ ଦେଖିବା ପାଇଁ। ଆରେ ଛୋଟୁ, ମାସ୍କ କ'ଣ ମାଗଣାରେ ବାଣ୍ଟୁଛୁ? ନାଇଁ ସାହେବ, ବିକୁଛି। କେତେ ଟଙ୍କା? 20 ଟଙ୍କା। ଆରେ, ଏଯାକ ତ ଲୋକ ସବୁ ମାଗଣାରେ ବାଣ୍ଟୁଛନ୍ତି। ନାଇଁ ସାହେବ, ଏଗୁଡ଼ାକ ମୋ ମା ନିଜ ହାତରେ ସିଲେଇଛି। ମୁଁ ବିକିଲେ ଆମ ଘର ଚଳୁଛି। ଠିକ୍ ଅଛି। ସାହେବ, ତମ ଘରେ କେତେ ଜଣ ଅଛନ୍ତି? କାଇଁ, ତିନି ଜଣ। 1, 2, 3। ସାହେବ, ଏ ତିନିଟା ମାସ୍କ ନିଅନ୍ତୁ, ବ୍ୟବହାର କରିବୁ। ଆରେ, ତୁ ମାସ୍କ ଗୁଡ଼ାକ ତ ଫ୍ରିରେ ଦେଇଦେଲୁ, ତମ ଘର କେମିତି ଚଳିବ? ସାହେବ, ଉପବାସ ରହିବା ଆମର ଅଭ୍ୟାସ ଅଛି। ଗୋଟେ ଦିନ ଉପବାସ ରହିଲେ କିଛି ଫରକ ପଡ଼ିବନି ସାହେବ। ଆପଣ ସୁସ୍ଥ ରହିଲେ ଦେଶ ସୁରକ୍ଷିତ ରହିବ ବାବୁ, ସେଥିପାଇଁ ଦେଲି। ଆରେ, ତୋ ମା ତତେ ଗାଳି କରିବନି? ନାଇଁ ସାହେବ, ଗରିବ ଲୋକଙ୍କୁ ସାହାଯ୍ୟ କଲେ ମୋ ମା ମୋତେ ଗାଳି କରିବନି, କାହିଁକି ନା ମୋ ମା ପରା ଜଣେ ଗରିବ। ଆରେ ଛୋଟୁ, ତୋର ପଇସା ନେଇଯା। ସାହେବ, ମୁଁ ମାସ୍କ ଫ୍ରିରେ ଦେଇଛି, ତାକୁ ବ୍ୟବହାର କରିବେ ସାହେବ।